ଶୁଭୁନି ମୁଁ ଦେଖୁଛି ତମର ମୋ ପ୍ରତି ଜମା ସମ୍ମାନ ନାହିଁ କ'ଣ କହୁଛ ଏତେ ଡାକୁଛି ତମ କ'ଣ ମୋ କଥା ଶୁଭୁନି କ'ଣ କହୁଛ କୁହ ଆଜି ତ ତମର ଡ୍ୟୁଟି ନାହିଁ ସାଡ଼େ କୁଆଡ଼େ ମାଡ଼ି ଯାଉଛ ତମେ ଅଞ୍ଚୁ ଘରକୁ ଯାଉଛି କ'ଣ ପାଇଁ ତା ଘରକୁ ଯାଉଛ ତା ପାଖରେ ତମର କାମ କ'ଣ ଶୁଣ କଥାରେ ଅଛି ଦେଲା ନାରୀ ହେଲା ପାରି ତା ବାହାଘର ସରିଯାଇଛି ମାନେ ତା ସହିତ ତମର କିଛି ସମ୍ପର୍କ ନାହିଁ ସମ୍ପର୍କ ବି ସରିଯାଇଛି ବାସର ରାତିରେ ତା ସ୍ୱାମୀ ତାକୁ ଛାଡ଼ି କୁଆଡ଼େ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି ମୁଁ ଭାବୁଛି ତା ସ୍ୱାମୀ ବୋଧେ ଆଉ ଗୋଟେ ସ୍ତ୍ରୀ ରଖିକି ବୁଲୁଛି ଯୋଉଥିପାଇଁ ଆ କଥାଟା ଭୁଲି ଯାଇଛି ତମେ ସେମିତି କୁହନି ଆରେ ସେମିତି ଚରିତ୍ର ମଣିଷ ବିଜୁ ନୁହଁ ତାହେଲେ ବିଜୁ ମରି ଯାଇଛି ନାହିଁ ବିଜୁ ନାରେ ଏମିତି କୁହନି ବିଜୁ ନାରେ ଏମିତି କହିବାକୁ ତମେ ସାହସ କଲ କେମିତି ତମେ ଜାଣିଛ ଅଞ୍ଚୁ ମୋର ଗୋଟେ ବୋଲି ଭଉଣୀ ତମେ ଜାଣିଛ ମୁଁ ତ କେତେ ଭଲ ପାଏ ତା ସ୍ୱାମୀ ନାରେ ଏମିତି କହିଲେ ମୁଁ ପାଗଳ ହେଇଯିବି ତମେ ପାଗଳ ନ ହବା ପର୍ଯ୍ୟନ୍ତ ଏ ପାଗଳୀର ମନ କଥା ବୁଝିପାରିବନି ତମକୁ ବାହାରିବ ଲାଇଫଟା ପୁରା ସ୍ପଏଲ ହେଇଗଲା ବର୍ବାଦ ହେଇଗଲା ମୋ ଜୀବନ ଆଜି ପର୍ଯ୍ୟନ୍ତ ତମେ ମୋତେ ଗୋଟେ କ'ଣ ଦେଇଛ ନା ଭଲ ଶାଢ଼ୀ ଗୋଟେ ପିନ୍ଧିବାକୁ ଦେଇଛ ନା ମନ ପସନ୍ଦର ଗହଣା ଖଣ୍ଡେ ଆଣି ଦେଇଛ ଦେଖ ବସନ୍ତି ମୋ ପରିସ୍ଥିତି କଥା ଟିକେ ବୁଝିବାକୁ ଚେଷ୍ଟା କର ଦେଖ ମୋତେ ମୋତେ ତା ଘରକୁ ଯିବାକୁ ଦିଅ ପ୍ଲିଜ୍ ଶୁଣ ମୋ କଥା ଟିକେ ଶୁଣ ମୁଁ କହୁଛି ତମେ ତା ଘରକୁ ଯାଇପାରିବ ସେ ବିଜୁ ମରିଯାଇଛି ମାନେ ସେ ବିଜୁକୁ ଝୁରି ଝୁରି ଅଞ୍ଜୁଟା ବି ମରିଯିବ ମୋ ଭଳି ମରିଯିବ ମୋ ଅଞ୍ଜୁ ମରିଯିବ ମରିଯିବ ଆଉ ତମେ ତମେ ବଞ୍ଚିବ ତମକୁ ଏଠି ପିଟି ପିଟି ମାରିଦେବି ଏଠି ମୋତେ ହାତ ଦିଅନି ମାରିଦେବି ହାତ ଦିଅନି କହୁଛି ଏଠି ତମେ ବେଳା ଖରାପ ମୋ ଭଉଣୀ ମରିଯିବ ମୋ ଭଉଣୀ ମରିଯିବ ଜନ୍ମ ମାରିବ ତମ ସ୍ତ୍ରୀ ମୋତେ ମାରିବ କହୁଛି ଭଉଣୀ କଥା କହିଦେଲେ ବୋଲି ଆକୁ ଆତ୍ମାକୁ ବାଦ ଦେଇଗଲା ଶୁଣ ତମର ମାଡ଼ ମୋର ମଲା ପର୍ଯ୍ୟନ୍ତ ମନେ ରହିବ କ'ଣ ଭାବୁଛ ତମେ ମୋତେ ୟାପରେ ତମେ ଦେଖିବ ଆକାଶରେ ମେଘ ନଥାଇବି ତମ ଘରେ ବଜ୍ରପାତ ହବ ଆଉ ସେ ବଜ୍ରପାତରେ ତମ ପରିବାର ସାରା ଚଳି ପଡ଼ି ପାଉଁଶ ହେଇଯିବେ କେହି ବଞ୍ଚିବେନି ଭଗବାନ ଏମିତିକା ସ୍ତ୍ରୀ ଏ ଦୁନିଆରେ ଆଉ କାହାରି ନଥିବ ସ୍ୱାମୀର ଦୁଃଖ ସୁଖ ଅଭାବ ଅନଟନ କିଛି ବୁଝୁନି ଇଏ ୟା ସ୍ତ୍ରୀ ପୁଣି ଆଗରେ ମୁଁ ଅଣନିଶ୍ୱାସ ହେଇସାରିଲିଣି ଇଏ ଇଏ ମୋତେ ପାଗଳ କରିଦବ ପାଗଳ କରିଦବ ମୋତେ ପାଗଳ କରିଦବ ରମାନାଥ